ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କାଳିଆର ବହୁତ ଲୀଳା ଶୁଣିଥିବେ, କିନ୍ତୁ ଆଜି ଶୁଣିବା କାଳିଆର ପରମ ଭକ୍ତ ଦାସିଆ ବାଉରୀର କିଛି କଥା। ପୁରୀଠାରୁ 2 କିଲୋମିଟର ଦୂର ବାଲିଗ୍ରାମରେ ଦାସିଆ ବାଉରୀର ଜନ୍ମ। ଶୂଦ୍ର ପରିବାରରେ ଜନ୍ମ ହୋଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ ଥିଲା। ହେଲେ ଦାସିଆର ପିଲାବେଳୁ ହରିନାମରେ ଦିନ କଟୁଥିଲା। ଯେଉଁଠି ହରିନାମ ହୁଏ, ସେଠି ହାଜର ହୋଇଯାଏ ଦାସିଆ। ସଂସ୍କୃତ ପୁରାଣର ବଡ଼ ବଡ଼ ଶ୍ଳୋକ ସିନା ମୁଣ୍ଡରେ ପଶେନି, ହେଲେ ସେ ଏତିକି ବୁଝିଥିଲା, କାଳିଆର କୃପା ରହିଲେ ତାକୁ ଦିନେ ନା ଦିନେ ନିଶ୍ଚୟ ମୁକ୍ତି ମିଳିବ। ଥରେ ସେ ରଥଯାତ୍ରା ଦେଖି ଯାଇଥିଲା। ନନ୍ଦିଘୋଷ ରଥରେ କାଳିଆକୁ ଦେଖି ତା ଚକା ଆଖିରେ ଏତେ ବିମୋହିତ ହୋଇଗଲା ଯେ ସେ ଖୁସିରେ ହରିନାମ ଜପିବାରେ ଲାଗିଲା। ଘରକୁ ଆସି ଖାଇବାକୁ ବସିଲା ବେଳେ ତାଙ୍କ ଧର୍ମପତ୍ନୀ ଅରୁଆ ଭାତ ମଝିରେ ଶାଗ ରଖିଦେଲେ, ଆଉ ଦାସିଆ ବାଉରୀକୁ ତାହା କାଳିଆର ଚକା ଆଖି ପରି ଦେଖାଗଲା। ସେ ଖୁସିରେ ଆତ୍ମବିଭୋର ହୋଇ ନାଚି ଉଠିଲା। ଗାଁ ଲୋକମାନେ ଭାବିଲେ ଦାସିଆ ପାଗଳ ହୋଇଯାଇଛି। ଏମିତି କିଛି ଦିନ ଗଲା। ଦାସିଆ ଓ ତାଙ୍କ ପତ୍ନୀ ନିଃସନ୍ତାନ ଥିଲେ। ଲୁଗା ବୁଣି ଯାହା କିଛି ଅର୍ଜନ କରନ୍ତି, ଦୁଃଖ କଷ୍ଟରେ ଚଳିଯାଆନ୍ତି। ଥରେ ଲୁଗା ବିକିବାକୁ ଜଣେ ବ୍ରାହ୍ମଣ ଘରକୁ ଯାଇଥିଲେ। ବ୍ରାହ୍ମଣ ଲୁଗା ନେଇ ଘରକୁ ମୂଲ୍ୟ ଆଣିବାକୁ ଯିବା ସମୟରେ ଦାସିଆର ଆଖି ସେ ବ୍ରାହ୍ମଣର ବଗିଚାରେ ଥିବା ନଡ଼ିଆ ଗଛ ଉପରେ ପଡ଼ିଲା। ଆଉ ସେ ମନେ ମନେ ଠିକ୍ କଲା, ଏ ନଡ଼ିଆ ସେ ତା କାଳିଆକୁ ନେଇକି ହିଁ ଦବ। ଦାସିଆ ବ୍ରାହ୍ମଣକୁ କହିଲା, "ନଡ଼ିଆର ଯେତିକି ମୂଲ୍ୟ, ମୋ ପାଉଣାରୁ କାଟି ଦିଅନ୍ତୁ।" ଏହା ଶୁଣି ବ୍ରାହ୍ମଣ ନଡ଼ିଆର ଦାମ ବଢ଼େଇ ଦେଲା ଏବଂ ଶେଷରେ ସେ ଲୁଗା ବଦଳରେ ସେ ନଡ଼ିଆଟି ଧରିକି ଆସିଲା। ଆସିବା ବାଟରେ ଗାଁ ଲୋକମାନେ ପୁରୀ ବଡ଼ ଦେଉଳକୁ ଯାଉଥିଲେ। ଦାସିଆ ବାଉରୀ କହିଲା, "ତମେ ପୂଜା କରି ସାରିଲା ପରେ ଅରୁଣସ୍ତମ୍ଭ ପାଖରେ ଥାଇ କାଳିଆକୁ କହିବ, 'ନେ କାଳିଆ, ଦାସିଆ ଦେଇଛି ଏ ନଡ଼ିଆ। ଯଦି କାଳିଆ ନିଜ ହାତରେ ନେବ ତାହେଲେ ତ ଠିକ୍ ଅଛି, ନହେଲେ ମୋ ନଡ଼ିଆ ଫେରେଇ ଆଣିବ।" ଏକଥା ଶୁଣି ଗାଁ ଲୋକମାନେ ହସିଲେ ଆଉ ପୁରୀ ବଡ଼ ଦେଉଳକୁ ଗଲେ। ସେମାନେ ପୂଜା କରି ସାରିଲା ପରେ କୌତୂହଳରେ କହିଲେ ଅରୁଣସ୍ତମ୍ଭ ପାଖରେ ଠିଆ ହେଇକି, "ରେ କାଳିଆ, ଦାସିଆ ବାଉରୀ ପଠେଇଛି ଏ ନଡ଼ିଆ।" ଏବଂ ସଙ୍ଗେ ସଙ୍ଗେ ଶୂନ୍ୟରୁ ଦି ହାତ ଆସିକି ଲୋକମାନଙ୍କ ହାତରୁ ନଡ଼ିଆ ନେଇଗଲା। ଲୋକମାନେ ଆଶ୍ଚର୍ଯ୍ୟ ହେଇକି ଦାସିଆର ଭକ୍ତି ଆଗରେ ନଇଁଗଲେ। ସେଇ ଲାଗି ତ ଭକ୍ତ ଭିକାରୀ ବଳଙ୍କ କଣ୍ଠରୁ ଆସେ ଦାସିଆ